ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ପୂର୍ତ୍ତ ବିଭାଗର ଦ୍ୱିତୀୟ ଡିଭିଜନର ସହକାରୀ ଯନ୍ତ୍ରୀ ଚିନ୍ମୟ ତ୍ରିପାଠୀ ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ କମାପଲ୍ଲୀସ୍ଥିତ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଏହା ସହିତ ଗଜପତି ନଗରସ୍ଥିତ ପୈତୃକ ବାସଭବନ ଏବଂ ଜୟପ୍ରକାଶ ନଗରସ୍ଥିତ ଶ୍ୱଶୁର ଘରେ ମଧ୍ୟ ରେଡ୍ କରାଯାଉଛି। ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କିଛି ବ୍ୟାଙ୍କ ଜମା ଜବତ ହୋଇଛି। ତେବେ ଏହି ଚଢ଼ାଉ ଏକ ଷଡ଼ଯନ୍ତ୍ର ବୋଲି ସହକାରୀ ଯନ୍ତ୍ରୀ ଚିନ୍ମୟ ତ୍ରିପାଠୀ ଅଭିଯୋଗ ଆଣିଛନ୍ତି। प्रारंभिक पर्याय बर्तमान सुधा जहाँ बाहरी प्रारंभिक पर्याय तक नाम विभिन्न बैंक रे दसटे बैंक खाता अच्छे फिक्स डिपोजिट कि अच्छी और लैंड अकाउंट अच्छी जोटा कि बर्तमान स्क्रुटिन चलिए आज दिन घंटा पर तार प्रकृत चित्र आपने पाइपर।